ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ୍ ପାଇଁ ଜୋରଦାର ପ୍ରଚାର ଏନ୍ଡିଏ ପାଇଁ ପ୍ରଚାର ମୈଦାନରେ ପ୍ରଧାନମନ୍ତ୍ରୀ ଅଭିଭାଷଣରେ ବିରୋଧୀଙ୍କୁ କଡ଼ା ସମାଲୋଚନା କଲେ ମୋଦି ଆଜି ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ ମୈଦାନରେ ସବୁ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ ବାଲେଶ୍ୱର ଓ ତିର୍ତ୍ତୋଲରେ ପ୍ରଚାରରେ ହେଭିୱେଟ୍ ନେତା ବିଭିନ୍ନ ସ୍ଥାନରେ ତିନି ଦଳର ରୋଡ୍ ଶୋ ସମ୍ବଲପୁରରେ ଆଇପିଏଲ୍ ବେଟିଂ ସହରର ବିଭିନ୍ନ ଅଞ୍ଚଳରେ ଧନୁପାଲି କ୍ଷେତରାଜପୁର ଓ ଟାଉନ୍ ଥାନା ପୁଲିସର ଚଢ଼ାଉ ପାଞ୍ଚ ଜଣ ଗିରଫ ସହ 15,150 ଟଙ୍କା ଜବତ ରାଜ୍ୟବାସୀଙ୍କୁ ସୁଶାସନ ଯୋଗାଇ ଦେବାରେ ରାଜ୍ୟ ସରକାର ବିଫଳ ପିଏସ୍ସିରେ ତାଲିକାରୁ ଆସିଲା ସାଂଘାତିକ ତଥ୍ୟ ଦେଶର ସୁଶାସିତ ଏବଂ ଖରାପ ଶାସିତ ରାଜ୍ୟ ଭିତରେ ତଳ ଆଡୁ 3 ନମ୍ବରରେ ଓଡ଼ିଶା ବାଲେଶ୍ୱରରେ ନିର୍ବାଚନ ସମୟରେ ନବ ଦାସଙ୍କ ବିବାଦୀୟ ବୟାନ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ବିଭେଦ ପାଇଁ ବାହାରିଲେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ବିଜେଡି କୋ ଭୋଟ ନେହିଁ ତୋ ଭାଇଚାରା ନାହିଁ ସାମ୍ପ୍ରଦାୟିକତାର ମଞ୍ଜି ବୁଣୁଛନ୍ତି ମନ୍ତ୍ରୀ ନବ ଦାସ ପୁଣି ବିବାଦରେ କେନ୍ଦ୍ରାପଡ଼ା ପୁଲିସ ଥାନାକୁ ପାରିବାରିକ ସମସ୍ୟା ନେଇ ଯାଇଥିବା ମହିଳାଙ୍କୁ ଗଳାରେ ଧକ୍କା ଦେଇ ବାହାର କରିଦେଇଥିବା ଅଭିଯୋଗ ପଟାମୁଣ୍ଡାଇ ଥାନାରେ ସମ୍ପୃକ୍ତ ଫାଣ୍ଡି ଅଧିକାରୀଙ୍କ ନାଁରେ ଏତଲା ଲାଲଗଡ଼ର ଛାତିରେ ଉଠିଲା ତ୍ରିରଙ୍ଗା ମାଲକାନଗିରି ଚିତ୍ରକୋଣ୍ଡାରେ ଆଉ ପାଦେ ଆଗକୁ ବଢ଼ିଲା ବିଏସ୍ଏଫ୍ ମା ପ୍ରବଣ ଅଞ୍ଚଳ ଗୋରା ସେତୁଠାରେ ପ୍ରତିଷ୍ଠା ହେଲା ନୂତନ ବିଏସ୍ଏଫ୍ କ୍ୟାମ୍ପ ଆଜିଠୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ କରୋନା କଟକଣା ମଧ୍ୟରେ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପୂର୍ବାହ୍ନ 6ଟାରୁ 9ଟା ପର୍ଯ୍ୟନ୍ତ ଶିମିଳିପାଳ ପ୍ରବେଶ ଟିକେଟ୍ ଶେଷରେ ଶ୍ରୀକ୍ଷେତ୍ରରେ ଆଜିଠୁ କାର୍ତ୍ତିକ ବ୍ରତ ରାଧା ଦାମୋଦର ବେଶରେ ଦର୍ଶନ ଦେବେ ମହାପ୍ରଭୁ ହେଲେ କରୋନା କଟକଣା ପାଇଁ ହବିଷ୍ୟାଳିଙ୍କୁ ପୁରୀ ଆସିବା ମନା ମହାପ୍ରସାଦ ପାଇଁ ଉତ୍ତର ଦକ୍ଷିଣ ଦ୍ୱାରଠାରେ ବ୍ୟବସ୍ଥା